नमस्कार दीपर जिला खबर सहित मु पूजा नुआपड़ा रे आदर्श विद्यालय रो प्रथम वार्षिक उत्सव अनुष्ठित नुआपड़ा जिला बोडेन ब्लॉक केसरापुर ठारे आदर्श विद्यालय रे प्रथम वार्षिक उत्सव पालित होइथिला। स्कूल रो भारप्राप्त अध्यक्ष प्रदीप धळंक अध्यक्षता रे आयोजित होइथिला। एथिरे मुख्य अतिथि बलभद्र माहुती खडियाल कॉलेज रो ओडिया विभाग अध्यापक विजय कुमार बारिक मुख्य वक्ता ओ बोडेन बीओ इंद्रमणि पाणिग्राही सम्माननीय अतिथि भाबे जोग दैथिले। मुख्य वक्ता बारिक आदर्श विद्यालय रे आदर्श शिक्षादान उपरे मत दैथिले। छात्र छात्रि को शिक्षार महत्व उपरे मार्गदर्शन छात्र छात्री मानक द्वारा सांस्कृतिक कार्यक्रम हो समस्त अतिथि मानक द्वारा पुरस्कार वितरण करथिले। शेषरे रुसिया मे धन्यवाद अर्पण करथिले। नुआपड़ा जिल्लार चंद्रकुमार दीप का रिपोर्ट ओडिसा मोबाइल टीवी। मयूरभंज स्वर्गीय विजु पटनायक प्रतिमूर्ति को भांगिले दुर्बृत्त। प्रबाद पुरुष विजु पटनायक प्रतिमूर्ति भांगिले दुर्बृत्त। गतकाली रातिरे घटिछि एभळी घटना। एही अस्वाभाविक घटनाकु नै साधारणरे उत्तेजना देखा दैछि। तेबे एभळी घटना घटिछि मयूरभंज जिल्ला बामनघाटी उपखंड बहळदा अञ्चलरे। बहळदा थानाठारु 100 मीटर दूरै रहिछि गोलै छक। एही गोलै छकरे रहिछि प्रबाद पुरुष पूर्वतन मुख्यमंत्री स्वर्गत विजु पटनायक प्रतिमूर्ति। गतकाली रातिरे गै दुर्बृत्त से प्रतिमूर्ति को भंगारुजा करि विकलांग दैछन्ति। तांकर डाहाण बाहु को भांगि दैथिबार देखिबाकु मिलिछि। एही अप्रत्याशित तथा अस्वाभाविक ଘଟଣାକୁ ନେଇ ବହଳଦା ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହ କରି ପୋଲିସ ଜଣକୁ ଅଟକ ରଖି ତଦନ୍ତ ଜାରି କରିଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ପୋଲିସର ଦାୟିତ୍ୱ ବୋଧତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ସତ୍ତ୍ୱେ ଖସିଗଲେ ଦୁର୍ବୃତ୍ତ। ପୋଲିସର ଏହି ଦୈତା ଭୂମିକାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ଲକ୍ଷ୍ୟ କରାଯାଉଛି। ତେବେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଭଙ୍ଗାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ଉତ୍ତେଜନାମୂଳକ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ତୁରନ୍ତ ମରାମତି ପାଇଁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି। ଗଞ୍ଜାମ ଖଲ୍ଲିକୋଟରେ କଳାକାରଙ୍କ ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲାର ପୁରପଲ୍ଲୀରେ ଥିବା କଳାକାରଙ୍କ ଏକ ବୈଠକ ଶନିବାର ଦିନ ଖଲ୍ଲିକୋଟ ବ୍ଲକର ଝାଡ଼େଶ୍ୱରଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସଂସ୍କୃତି ଓ କଳା ପରିଷଦର ଅଧ୍ୟକ୍ଷ ଲକ୍ଷ୍ମୀଧର ସାହୁ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ମୁଖ୍ୟ ପରାମର୍ଶଦାତା ଦିନକୃଷ୍ଣ ପଣ୍ଡା, ଜିଲ୍ଲା ସଭାପତି ସୀମାଞ୍ଚଳ ପାଣିଗ୍ରାହୀ, ଆବାହକ ଦକ୍ଷିଣାଞ୍ଚଳ ସଭାପତି ନୀଳାଞ୍ଚଳ ମିଶ୍ର, ସ୍ୱତନ୍ତ୍ର ଅତିଥି ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ସମ୍ମାନିତ ଅତିଥି ଜ୍ଞାନନନ୍ଦ ସାଗର, ଗବେଷକ ଶ୍ରୀ ଜଗନ୍ନାଥ ସଂସ୍କୃତି, ଜିଲ୍ଲା ଉପସଭାପତି ବଳରାମ ପଣ୍ଡା ଯୋଗଦେଇ ଗ୍ରାମାଞ୍ଚଳରେ ଲୋକଙ୍କର ବିକାଶ, ଅବହେଳିତ କଳାକାରଙ୍କ ଅବସ୍ଥା, ରାଜ୍ୟ ସରକାରଙ୍କ ଅନୁକମ୍ପା ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ସଂସ୍କୃତି ଓ କଳା ପରିଷଦର ସମ୍ପାଦକ କେଦାରନାଥ ସାହୁ ଏହାର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ପୁରପଲ୍ଲୀରେ ଥିବା ଅବହେଳିତ କଳାକାରଙ୍କ ପଞ୍ଜୀକରଣ, ବୈଠକର ପରିସ୍ଥିତି, କଳାକାରଙ୍କ ତାଲିକା, ଉପଯୁକ୍ତ କଳାକାର ଚିହ୍ନଟ ଆଗାମୀ ଦିନରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯିବା ସହ ପ୍ରତି ବ୍ଲକ ସ୍ତରରେ ବୈଠକ କରି ସଚେତନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜର ବଡ଼ସାହିରେ ସରକାରଙ୍କ ତରଫରୁ ଚାଷୀଙ୍କୁ ମିଳିଲା ଅଦରକାରୀ ବିହନ। ଚାଷୀଙ୍କୁ ମିଳିଲା ଅଦରକାରୀ ବିହନ। ଯେଉଁ ବିହନ ନା ଚାଷ ହୋଇପାରିବ ନା ଖାଇହେବ, ଯାହା ଦେଖିଲେ ଜାଣିହେବ, ଏ ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର କୃଷି ବିଭାଗ ଅଫିସରେ। ବଡ଼ସାହି ବ୍ଲକ ବଳଭଦ୍ର ପଞ୍ଚାୟତର ବଡ଼ସାହି ବ୍ଲକ ବଳଭଦ୍ରପୁର ପଞ୍ଚାୟତର ସିଂହଟିଆ ଗ୍ରାମରେ କିଛି ବାଦାମ ଚାଷୀ ଜମି ହଳ କରି ଓ ଜମିରେ ପାଣି ମଡ଼ାଇ ବିହନ ପାଇଁ ଆସିଥିଲେ କୃଷି ବିଭାଗ ଅଫିସ। ଫ୍ରିରେ ମିଳୁଥିବା ବିହନ ପାଇଁ ଚାଷୀ ମନରେ ନବୀନ ସରକାରଙ୍କୁ ଭାରି ପ୍ରଶଂସା କରୁଥାଏ। ହେଲେ ଚାଷୀ ଘରେ ପହଞ୍ଚି ବିହନ ବସ୍ତା ଖୋଲି ଦେଖେ ତ ସବୁ ବିହନ ବାଦାମ ପୋକରେ। ଚାଷୀ ମୁଣ୍ଡରେ ବଜ୍ର ପଡ଼ିଲା। ଟଙ୍କା ଖର୍ଚ୍ଚ କରି ହଳ ତ କଲା କିନ୍ତୁ ହୋଇପାରିବନି ଚାଷ। ଏ ବିଷୟରେ କର୍ମଚାରୀଙ୍କୁ ପଚାରିବାରୁ କୁହନ୍ତି, ସାମାଖୁଣ୍ଟା କୃଷି ବିଜ୍ଞାନ କେନ୍ଦ୍ରରୁ ଗୋଟେ ବସ୍ତା ବାଦାମ 1500 ଟଙ୍କାରେ କିଣିଲେ ବଡ଼ସାହି ବ୍ଲକ କୃଷି ବିଭାଗରୁ 2 ବସ୍ତା ବାଦାମ ଫ୍ରିରେ ମିଳିବ। ହେଲେ ତାଙ୍କ କହିବା ଅନୁସାରେ ଗୋଟେ ଭଲ ବିହନ ସହିତ 2ଟି ପୋକଡ଼ା ବାଦାମ ବସ୍ତା ଫ୍ରି ମିଳିବ। ଏପଟେ ଓଡ଼ିଶା ସରକାର ଚାଷୀଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଥିବା ବେଳେ ଏପଟେ ସରକାରଙ୍କ ସହ ଚାଷୀଙ୍କୁ ଠକି ଚାଲିଲେ ଅଫିସର। କିଛି ଦିନ ତଳେ ଧାନ ବିହନରେ ଜାଲିଆତିକୁ ନେଇ ପର୍ଦ୍ଦାଫାସ କରିଥିଲେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ଅର୍ଜୁନ ଦଳେଇ। ହେଲେ କଣ ହେଲା, ଏଠି ପରା ବିଜେଡି ଶାସନ ଚାଲିଛି, ଅଭିଯୋଗ ଲୋକ କରିବେ ହେଲେ କୌଣସି ପଦକ୍ଷେପ ନିଆଯିବ ନାହିଁ। ସେଥିପାଇଁ ଜନସାଧାରଣଙ୍କୁ କୁହନ୍ତି, ଏଠି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଠକିବା ସହ ଚାଷୀଙ୍କୁ ମଧ୍ୟ ଠକି ଚାଲିଛନ୍ତି। ସରକାର ଯୋଜନା କଲେ ହେଲେ ଅଫିସରେ ବସି ଅଫିସର ଖାଇଗଲେ, ଚାଷୀଙ୍କୁ ମିଳିଲାନି ସରକାର ଯୋଗାଇଥିବା ଉନ୍ନତମାନର ବିହନ। ମୟୂରଭଞ୍ଜରୁ ଡମୃଧରଙ୍କ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି। ମାଣିଆବନ୍ଧରେ ବାଇକ୍ ଦୁର୍ଘଟଣା, ଜଣେ ମୃତ। 2 ଜଣ ଗୁରୁତର ହୋଇଛନ୍ତି। ଏହି ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଏହି ଦୁର୍ଘଟଣାର ଖବର ପାଇ ବିଜୁ ଯୁବବାହିନୀର କର୍ମକର୍ତ୍ତାମାନେ ପହଞ୍ଚି ଗୁରୁତରଙ୍କୁ ହସ୍ପିଟାଲ ପହଞ୍ଚାଇଥିଲେ। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ ଓଡ଼ିଶା ମୋବାଇଲ ଟିଭି। ଏବେ ସମୟ ଛୋଟ ବିରତିର। ଆଜିକାର ପବିତ୍ର ଜନରାଜ୍ୟ ଦିବସ ଉପଲକ୍ଷେ ସମଗ୍ର ମାଲକାନଗିରି ଜିଲ୍ଲାବାସୀ, ସମଗ୍ର ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ମୋର ଅନ୍ତରର ଅଭିନନ୍ଦନ ଜ୍ଞାପନ କରୁଛି।
ଏତେ କଷ୍ଟରେ ଯେଉଁ ମହାପୁରୁଷମାନେ ସ୍ୱାଧୀନତା ଆମକୁ ଦେଇଛନ୍ତି ତାକୁ ବଜାୟ ରଖିବା, ସମଗ୍ର ସମ୍ବିଧାନର ଆମେ ରକ୍ଷା କରିବା, ସମଗ୍ର ମାନବବାଦର ମାନବ ଜାତିର ସଂସ୍କୃତି ବଜାୟ ରଖିବା, ଆମର ପରମ୍ପରାକୁ ପ୍ରାଧାନ୍ୟ ଦେବା, ଆମର ସାହିତ୍ୟ ସଂସ୍କୃତି ଲୋକକଳାକୁ ବଞ୍ଚାଇ ରଖିବା, ସର୍ବୋପରି ଦେଶର ସାର୍ବଭୌମ ଏବଂ ସୁରକ୍ଷାରେ ଆମେ ସହାୟ ହେବା ଏବଂ ଜଣେ ଭାରତୀୟ ବୋଲି ଗର୍ବ କରିବା। ଜୟ ହିନ୍ଦ। ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ, 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ, କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା, ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି ରାୟଗଡ଼ା। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ଼ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ଶିଶା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ। ବିରତି ପରେ ସ୍ୱାଗତ। ଅନୁଗୁଳରେ ପୁଣି ଲଜ୍ଜା। 5 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ କରି ବୃଦ୍ଧ ଅଟକ। ଅନୁଗୁଳ ଜିଲ୍ଲାର କାଙ୍ଗୁଲା ଗ୍ରାମରେ ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟାକାଣ୍ଡ ଭଳି ଘଟଣା ମନରୁ ନ ଲିଭୁଣୁ ପୁଣି ଏକ ଲଜ୍ଜାର ଘଟଣା ଘଟିଯାଇଛି। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅଞ୍ଚଳରେ 5 ବର୍ଷୀୟ ଏକ ନାବାଳିକା ନିଜ ସାଙ୍ଗମାନଙ୍କ ସହ ଖେଳୁଥିବା ବେଳେ ପ୍ରାୟ 50 ବର୍ଷୀୟ ଜଣେ ବ୍ୟକ୍ତି ଜଣେ ଅର୍ଦ୍ଧ ନିର୍ମିତ ଏକ ଘରେ ଏହି ଜଘନ୍ୟ କାଣ୍ଡ ଘଟିଥିବାର ଖବର ପାଇ ଗ୍ରାମବାସୀ ଅଭିଯୁକ୍ତକୁ ଧରି ପୋଲିସ ଜିମା ଦେଇଛନ୍ତି। ବ୍ୟକ୍ତି ଜଣକ ମାତଲା ଅବସ୍ଥାରେ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରି ପୋଲିସ ଦ୍ୱାରା ଅଟକ ରହିଛନ୍ତି। ଏନେଇ ବନ୍ତଳା ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଉଭୟ ପୀଡ଼ିତା ଓ ଅଭିଯୁକ୍ତ ଆତ୍ରତାଣ ବେହେରାର ଡାକ୍ତରୀ ମାଇନା କରାଯାଇଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ମ୍ବାରେ ସାହିତ୍ୟ ଆସର ଅନୁଷ୍ଠିତ। ବଡ଼ମ୍ବାରେ ସମ୍ବାଦକର ତରଫରୁ ବାର୍ଷିକ ସାହିତ୍ୟ ଆସର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚନନ କାନୁନଗୋ, କବି ଦୁର୍ଯ୍ୟୋଧନ ବରାଳ, ପଣ୍ଡିତ ସୂର୍ଯ୍ୟନାରାୟଣ ମିଶ୍ର ପ୍ରମୁଖ 100 ଜଣ କବି ଓ ଲେଖକ ଯୋଗ ଦେଇଥିଲେ। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନିଶ୍ଚିନ୍ତ କହିଲି ବ୍ଲକରେ ଅଗ୍ନିକାଣ୍ଡ, 26,00,000 ଟଙ୍କାର ସମ୍ପତ୍ତି ନଷ୍ଟ। ଗତ 26 ତାରିଖ ରାତିରେ କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ କଟିକଟା ପାଟସାଇଲୋଠାରେ ଅଗ୍ନିକାଣ୍ଡ ଘଟି ଜମିଲା ବିବିଙ୍କ 3 ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିଲେ ବି ଅଗ୍ନିକାଣ୍ଡ ଘର ପଛପଟୁ ଘଟିଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡ ଏତେ ପ୍ରଚଣ୍ଡ ଥିଲା ଯେ ଘର ଭିତରୁ କୌଣସି ଜିନିଷ ଉଦ୍ଧାର କରିବା ସମ୍ଭବ ହୋଇପାରିନଥିଲା। ନିଶ୍ଚିତକୋଇଲି ଦମକଳ ବାହିନୀର 2ଟି ଗାଡ଼ି ନିଆଁକୁ ଆୟତ କରିଥିଲେ ମଧ୍ୟ ଘର ସହ ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଏବେ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ପରିବାର ଖୋଲା ଆକାଶ ତଳେ ରହୁଛନ୍ତି। ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ କିଟ୍ ଓ କେସ୍ ତରଫରୁ ମିନି ମାରାଥନ ଅନୁଷ୍ଠିତ। କିଟ୍ ଏବଂ କିସ୍ ଫାଉଣ୍ଡେସନ ତରଫରୁ 4ର୍ଥ ବର୍ଷ ମିନି ମାରାଥନ ଦେବଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଗଣଦୌଡ଼ ଶିକ୍ଷାର ସମସ୍ତଙ୍କ ଅଧିକାର ପାଇବା ପାଇଁ ଗଣଦୌଡ଼ ସ୍ଥାନୀୟ କଲେକ୍ଟୋରିଏଟ୍ଠାରୁ ଆରମ୍ଭ ହୋଇ ଟାଉନ୍ ହଲ୍ ପର୍ଯ୍ୟନ୍ତ ହୋଇଥିଲା। ଏହି ଗଣଦୌଡ଼ରେ ଡକ୍ଟର ୱିଲିୟମ୍ ହେଜେନ୍ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ରାଜା ବାସୁଦେବ ଉଚ୍ଚ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଦେବଗଡ଼ ତଥା କ୍ରୀଡ଼ା ଶିକ୍ଷକ ଗଣମାଧ୍ୟମର ପ୍ରତିନିଧି, ଦେବଗଡ଼ ଜିଲ୍ଲାର ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏହି ଗଣଦୌଡ଼ର ମୁଖ୍ୟ ଅତିଥି ଶ୍ରୀମତୀ ଅରୁନ୍ଧତୀ ଦେବୀ, ସମ୍ମାନୀୟ ଅତିଥି ୱିଲିୟମ୍ ହେଜେନ୍, ତାପସ ମହାପାତ୍ର, ମୁଖ୍ୟ ବକ୍ତା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ର, ଗଣଦୌଡ଼ର ଅଭିମୁଖ୍ୟ ଓ ଧନ୍ୟବାଦ ଅର୍ପଣ ଜିଲ୍ଲା କଳିଙ୍ଗ ଟିଭି ପ୍ରତିନିଧି ଶରତ କୁମାର ପ୍ରଧାନ, ମଞ୍ଚ ପରିଚାଳନା ଅତିଥି ପରିଚୟ, ସ୍ୱାଗତ ଭାଷଣ ପ୍ରାଣବନ୍ଧୁ ଘଡ଼େଇ ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବଶ୍ରୀ ଝଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ଘନ କୁହୁଡ଼ି ଯୋଗୁଁ ବସ୍ ଦୁର୍ଘଟଣା, 15 ଗୁରୁତର 2 ମୃତ। ଘନ କୁହୁଡ଼ି ଯୋଗୁଁ କଳାହାଣ୍ଡି ଜଲକୋ ନିକଟରେ ଦୁର୍ଘଟଣା ହେଲା। ଭୁବନେଶ୍ୱରରୁ ଜୟପୁର ଯାଉଥିବା ଜଗନ୍ନାଥ ଯାତ୍ରୀବାହୀ ବସ୍ ଡ୍ରାଇଭର ସମେତ ଜଣେ ମହିଳା ଯାତ୍ରୀ ମୃତ ହୋଇଥିବା ଖବର ମିଳିଛି ଏବଂ 15 ଜଣ ଯାତ୍ରୀ ଗୁରୁତର ଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ ଟିଭି .com। ନମସ୍କାର।